କେଉଁଠି ମୁଁ ଭୋଗ କରେ କି ନ କରେ, କିନ୍ତୁ ଆଗେ ମୁଁ ଶିବଙ୍କ କତିରେ ଚମ୍ପାନାଥଙ୍କ କତିରେ ଆଗେ ଭୋଗ କରିବି। ଗୁଜୁରାତି ମିଶ୍ରି ତାଙ୍କ ଶିବଲିଙ୍ଗ ଉପରେ ମୁଁ ଚଢ଼େଇକି ଆସିବି। ମୋ ମା ଦୁର୍ଗାଙ୍କ କତିରେ ଭୋଗ କରିବି। ଶନିଙ୍କ କତିରେ ମୁଁ ଘରେ ଆସି ସାରିଲା ପରେ ଆମର ଗ୍ରାମ ଦେବତୀ ରୂପରେ ବସିଛନ୍ତି ମଙ୍ଗଳା ମା, ତାଙ୍କୁ ଚୁଆ ସିନ୍ଦୁରରେ ସେ ମାଜଣା ହେବେ। ସେଇଟା ବି ମୁଁ ଝିଅ ହାତରେ ଦେଇ ଦେଇଥିଲି। କାହିଁକି ନା ମୋ ମଝିଆଣି ଯା ସେ ସବୁ ପରିବାପତ୍ର କାଟିକି ଡାଲମା ବସାଇ ଦେଇଥିଲା। ଛୋଟ ପିଲା ତା'ର ଡାଲମା ଫୁଟାଇ ପାରିନଥିଲା। ଯେଉଁ ରେଟ୍ରେ ଗ୍ୟାସ୍ ବଢ଼ିଲାଣି, ଆଉ ତାକୁ ଥରେ ଥଣ୍ଡା କରି ପୁଣି ଆରମ୍ଭରୁ ଗରମ କରି ଫୁଟିଲା ବେଳକୁ ଗ୍ୟାସ୍ ଯାହା ବି ହେଲେ ସରିବ। ସେଥିପାଇଁ ଝିଅ ହାତରେ ସବୁ ଭୋଗରାଗ ପଠାଇ ଦେଇଥିଲି ମଙ୍ଗଳାଙ୍କ କତିକି। ସେ ବଡ଼ବାପା ଆସିଲାଠୁ ପୂଜାରୀ ଭାଇନା ଆସିକି ବଡ଼ବାପା ହିସାବ ହେବେ, ଆମେ ତାଙ୍କୁ ବଡ଼ବାପା ଡାକୁ। ତାଙ୍କ କତିକି ସବୁ ଭୋଗ ପଠାଇ ଦେଇଥିଲି ଝିଅ ହାତରେ। ମୁଁ ଡାଲମା ଫୁଟାଇ ଦେଇଥିଲି, ଟମାଟୋ ଖଟା କରିଦେଇଥିଲି। କରିସାରିଲା ପରେ ଆମେ କରିଥିଲୁ ଅରୁଆ, ତାଙ୍କ ପାଇଁକା ହେବ ଶାଗ ଭଜା, ଛୁଇଁ ଆଳୁ ଭଜା, ଡାଲମା, ଆଉ ଗୋଟେ କ'ଣ ହେବ କହିଥିଲେ ସାର୍, କଲରା ଚିପ୍ସ। ମୁଁ କହିଲି ଆଜି ସଂକ୍ରାନ୍ତି, କଲରା ଖାଇବାନି। ମୁଁ କଲରାଟାକୁ ଯାହା ଲାଗେ ସେଇଟା କହିବିନି, କାହିଁକି ନା ଆମ ମଳାସୁରଙ୍କ ନାଁ। ଖାଲି ନିମଟାକୁ ବି ନିମଟା କ'ଣ ଲାଗେ, କଲରା ଲାଗେ। ଯିଏ ବି ଯାହା ପଚାରିବ କଲରିଆ ଆମେ କହୁ। ଆରଟାକୁ କହୁନି ଯେ ଯେମିତି କଷାଟା ଜିନିଷ କଷା ଲାଗିବ, ଆମେ ସେମିତି କିଛି ବି